ହଁ ବନ୍ଧୁଗଣ, ଆପଣମାନେ କିସ୍ ବା ଚୁମ୍ବନ କରୁଛନ୍ତି କି? ହେଇପାରେ ସାଂଘାତିକ ରୋଗର ଆକ୍ରମଣ। ହଁ, ଆସନ୍ତୁ ବନ୍ଧୁଗଣ ଜାଣିବା କିସ୍ କିମ୍ବା ଚୁମ୍ବନ କରିବା ଦ୍ୱାରା ଆପଣଙ୍କୁ କେଉଁ ପ୍ରକାର ରୋଗର ଆକ୍ରମଣ କରିଥାଏ। କୁହାଯାଏ ଚୁମ୍ବନ ବା କିସ୍ ସମ୍ପର୍କକୁ ସୁଦୃଢ଼ କରିଥାଏ। କିସ୍ କରିବା ଦ୍ୱାରା ମନକୁ ଖୁସି କରିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ନାହିଁ, କିସ୍ କରିବା ଦ୍ୱାରା କିସିଂ ରୋଗ ବା ମୋନୋନ୍ ସିଲିସିୟସ୍ ରୋଗ ହୋଇଥାଏ। ଏହି ରୋଗ ଲାଳ ମାଧ୍ୟମରେ ଜଣେ ବ୍ୟକ୍ତିକୁ ଅନ୍ୟ ଜଣେ ବ୍ୟକ୍ତିକୁ ସଂକ୍ରମିତ ହୋଇଥାଏ। ଅଇଁଠା ଖାଇବା ଦ୍ୱାରା, ପାଣି ପିଇବା ଦ୍ୱାରା ମଧ୍ୟ ଏହି ରୋଗ ହେବାର ଆଶଙ୍କା ରହିଛି। ଶରୀରରେ ଏଭଳି ଏକ ଭାଇରସ୍ ଇବିଭିଭି ଭୂତାଣୁ ଦ୍ୱାରା ଏହି ରୋଗ ହୋଇଥାଏ। ଇବିଭି ଭୂତାଣୁ ଦ୍ୱାରା ଏହି ରୋଗଟି ହୋଇଥାଏ। ଏହି ଭାଇରସ୍ ଶରୀରରେ ମୋନୋସିଲିସିୟସ୍ ସଂକ୍ରମଣକୁ ଆମନ୍ତ୍ରଣ କରିଥାଏ ବା ଡାକିଥାଏ। ଏହି ସଂକ୍ରମଣ ଲାଳ ଦ୍ୱାରା ମଣିଷକୁ ହୋଇଥାଏ। ଏହି ଭାଇରସ୍ କାରଣରୁ ଲିଭରର ସମସ୍ୟା ହୋଇଥାଏ, ହେପାଟାଇଟିସ୍ ହୋଇଥାଏ, ଜଣ୍ଡିସ୍, ଆନେମିଆ ପରି ଭୟଙ୍କର ରୋଗ ହେବାର ଆଶଙ୍କା ରହିଛି। କିସିଂ ରୋଗ ଏପରି ଏକ ରୋଗ, ଏହି ରୋଗ ହେଲେ ଦେହରେ ଜ୍ୱର ଲାଗି ରହିବ, ମୁଣ୍ଡ ବିନ୍ଧା ରହିବ, ଗଳା ଦର୍ଜ ହେବ, ଶରୀରର ବିଭିନ୍ନ ଅଂଶରେ କୁଣ୍ଡାଇ ହେବ ପରି ଏହି ଲକ୍ଷଣ ଦେଖାଯାଇପାରେ। ମୋ ତରଫରୁ ଏକ ଆଡ଼ଭାଇସ୍, ଆପଣ ଯଦି ଏଇଭଳି କିଛି କାମ କରୁଛନ୍ତି, ଏଥିରୁ ଦୂରେଇ ରୁହନ୍ତୁ।